ବିଜେଡିକୁ ଅଡୁଆ ବାଳୁଙ୍ଗା ଟୋକା। ଶାସକ ଦଳର ପ୍ରମୁଖ କାର୍ଯ୍ୟକ୍ରମରେ ନଜର ଆସୁନାହାନ୍ତି ସାଂସଦ। ସଂସଦୀୟ କ୍ଷେତ୍ରଠୁ ନେଇ ସଂସଦ ପର୍ଯ୍ୟନ୍ତ ସବୁଠି ଅନୁପସ୍ଥିତ ଅନୁଭବ। ଖୁବ୍ ଶୀଘ୍ର ଲାଗିପାରେ ସୁପ୍ରିମୋଙ୍କ 440 ଭୋଟର ଝଟକା। ଚର୍ଚ୍ଚା ଆଉଟ୍ ବି ହୋଇପାରନ୍ତି ଅନୁଭବ। ପୁଣି ଥରେ ବିଜେଡିରେ ବାଳୁଙ୍ଗା ଟଙ୍କାକୁ ନେଇ ବଢ଼ିଲା ବିବାଦ। ଏଥର ପାରିବାରିକ କଳହ କି ପ୍ରେମ ସମ୍ପର୍କକୁ ନୁହେଁ, ବରଂ ଶାସକ ଦଳର ପ୍ରମୁଖ କାର୍ଯ୍ୟକ୍ରମରୁ ବାଦ ପଡ଼ି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଥରେ ଭଲ କରି ନଜର ପକାନ୍ତୁ ଏହି ଫଟୋଟି ଉପରେ। କେନ୍ଦ୍ରାପଡ଼ାର ରସାବଳୀକୁ GI ଟ୍ୟାଗ୍ର ମାନ୍ୟତା ଦେବା ଲାଗି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଭେଟି ଦାବିପତ୍ର ଦେଉଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳ। ମାତ୍ର ଏଠି ଉପସ୍ଥିତ ନାହାନ୍ତି ଖୋଦ୍ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ତେବେ ଏହି ଫଟୋ ସାମ୍ନାକୁ ଆସିବା ପରେ ବିଜେଡି ଓ ବାଳୁଙ୍ଗା ଟୋକାଙ୍କ ସମ୍ପର୍କକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଅନୁଭବଙ୍କ ସଂସଦୀୟ କ୍ଷେତ୍ରରୁ ବି ଉଠିଛି ବିରୋଧର ସ୍ୱର। କାରଣ କେନ୍ଦ୍ରାପଡ଼ାବାସୀ ରସାବଳୀକୁ GI ଟ୍ୟାଗ୍ର ମାନ୍ୟତା ଦାବି ଅନେକ ଦିନରୁ କରିଆସୁଥିବା ବେଳେ ବିଳମ୍ବରେ ଏହାକୁ ବିଜେଡି ଉଠାଇବା ଓ ଖୋଦ୍ ସାଂସଦ ସେଠାରେ ଉପସ୍ଥିତ ନ ରହିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବଡ଼ ଦୁଃଖର କଥା, ଏଠିକାର ଯିଏ ସାଂସଦ ସିଏ ଏ ବାବଦରେ ମୁହଁ ଖୋଲେନି, ସେଇଟା ଟିକେ ଦୁଃଖ ଲାଗୁଛି। କାଗଜପତ୍ର ଯୋଗାଡ଼ କରୁ କରୁ ଯଦି ରସଗୋଲା ପଳେଇଲା ଓଡ଼ିଶାର ମାନ୍ୟତାରୁ ବଙ୍ଗଳାକୁ, ସେମିତି ନ ହଉ, ତାଙ୍କର ଆନ୍ତରିକତା ସହିତ ସିଏ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ଯେମିତି ରାଜ୍ୟ ସରକାରକୁ ଏଇ କେନ୍ଦ୍ରାପଡ଼ାବାସୀ ସ୍ୱତନ୍ତ୍ର ସମ୍ମାନ ଦେଇକିନି ଆଜି ଶାସକ ଦଳ ରୂପରେ ବସେଇଛନ୍ତି, ସେମିତି କେନ୍ଦ୍ରାପଡ଼ା ସମ୍ମାନକୁ ସେ ସେମିତି ଦିଲ୍ଲୀ ଦରବାରରେ ଉଠେଇବା ଦରକାର। ସେପଟେ ସାଂସଦଙ୍କ ଅନୁପସ୍ଥିତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଅନୁଭବ କେନ୍ଦ୍ରାପଡ଼ାବାସୀଙ୍କୁ ଧୋକା ଦେଉଛନ୍ତି, କେବେ ବି ଲୋକଙ୍କ ସମସ୍ୟାରେ ଛିଡ଼ା ହୋଇନାହାନ୍ତି। କଂଗ୍ରେସ ବି ଅନୁଭବଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛି। ତେବେ ଏ ସମ୍ପର୍କରେ ଅନୁଭବଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜବାବ ରଖିଛି ବିଜେଡି। ଦୁଃଖଦାୟକ ରହିବା କଥା ସାଂସଦ ନିହାତି କମ୍ରେ, କିନ୍ତୁ ଏ ଯୋଉ 3 ଜଣ ଦାମିତିକ କଲେ ରସାବଳୀ ପାଇଁ କଲେ ଭଲ କଲେ। କେନ୍ଦ୍ରାପଡ଼ା ସାଂସଦଙ୍କର କେନ୍ଦ୍ରାପଡ଼ା ପ୍ରତି ଦରଦ ଆଦୌ ନାହିଁ। ଗତ ଦିନମାନଙ୍କରେ ବିଭିନ୍ନ ପ୍ରସଙ୍ଗରେ ଆପଣ ଜାଣିଛନ୍ତି, ଯୋଉ ମୁସଲିମ ଜିଲ୍ଲା ଘୋଷଣା କରିବା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ କେନ୍ଦ୍ରାପଡ଼ାର ସାଂସଦ ଦେଇଥିଲେ, ସେ ବହୁତ ଥର ବିବାଦୀୟ ହୋଇପଡ଼ୁଛନ୍ତି କେନ୍ଦ୍ରାପଡ଼ାରେ। ତାଙ୍କର କୌଣସି କେନ୍ଦ୍ରାପଡ଼ା ପ୍ରତି ତାଙ୍କର ଦରଦ ନାହିଁ। ନଥିବେ କୌଣସି କାମ ପାଇଁ ନଥିବେ, ମୁଁ ତ ନଥିଲି, ମୁଁ ବ୍ୟକ୍ତିଗତ କାର୍ଯ୍ୟକ୍ରମ ମୋର ଏରିଆ ଦୃଷ୍ଟିକୋଣ ମୁଁ ଯାଇନଥିଲି, ତେଣୁ ତାଙ୍କର କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ସେ ଯେଉଁ ଆମର ଉପସଚିବ ଅଛନ୍ତି, ତେଣୁ ସେ କାର୍ଯ୍ୟକ୍ରମରେ କୌଣସି କାରଣବଶତଃ ଯାଇନଥିବେ। ଅଚ୍ୟୁତ ଭାଇ ବି ମଧ୍ୟ ନଥିଲେ ବୋଲି ଶୁଣାଯାଉଛି, ସେ ବି କାର୍ଯ୍ୟକ୍ରମରେ କୁଆଡ଼େ ଥାଇପାରନ୍ତି। ପୂର୍ବରୁ ମଧ୍ୟ ଦଳର ଅନେକ ସାଂଗଠନିକ ବୈଠକରେ ଅନୁଭବକୁ ଦେଖିବାକୁ ମିଳିନଥିଲା। ଏପରିକି ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ଜିଲ୍ଲାର ଅଧିକାଂଶ ନେତା ଉପସ୍ଥିତ ଥିବାବେଳେ ଅନୁପସ୍ଥିତ ରହିଥିଲେ ଅନୁଭବ। ଚର୍ଚ୍ଚା ହେଉଛି ବର୍ଷାଙ୍କ ସହ ଲାଗି ରହିଥିବା ବିବାଦ ଓ ସୋସିଆଲ ସାଇଟ୍ରେ ଏଣୁତେଣୁ ଲେଖି ବାରମ୍ବାର ଟ୍ରୋଲ୍ ହେଉଥିବା କାରଣରୁ ଅନୁଭବଙ୍କ ଉପରେ ଖପା ଅଛନ୍ତି ବିଜେଡି ସୁପ୍ରିମୋ। ଦଳର ଭାବମୂର୍ତ୍ତିକୁ ବାରମ୍ବାର କ୍ଷୁଣ୍ଣ କରୁଥିବାରୁ ତାଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯାଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।